ନମସ୍କାର ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମର ତ ଦଶହରା ଆଉ ଦଶମୀ ପୂଜା ସବୁ ଆମର ସରିଗଲା ଆମ ଘରେ। ଆଉ ଆଜି ଆମର ତ ଠାକୁର ଆଉ ପ୍ରତି ଯାଇପାରିଲେନି, ସିନ୍ଦୁର ଖେଳ ବି ଦେଖିପାରିବା ଯାଇପାରିଲେନି, କେବଳ ମୋ ଦେହଟା ଟିକିଏ ଖରାପ ହେଇଗଲା, ଥଣ୍ଡା ଫଣ୍ଡା ଜ୍ୱର ଫର ହେଇଯାଇଛି। ଆଉ ଟିକିଏ ବୁଲାବୁଲି କରିକି ଆଉ ଯାଇପାରିଲେନି। ତା'ପରେ ଭସାଣି ବି ମୁଁ ଦେଖିବା ପାଇଁ ଯାଇନି, ଆମର ଏ ଗେଟ୍ ପଟେ ଠାକୁର ଯାଉଛନ୍ତି ଆଉ ମାଆ ଯାଉଛନ୍ତି, ମୁଁ ସେଠି ଟିକିଏ ନାକୁରୁ ଭସାଣିର ଭିଡ଼ିଓ ଟିକିଏ କରିଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆଜି ଆମର ଗୁରୁବାରରେ ଆମ ଘର ବି କ'ଣ ଟିକିଏ ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଖାସ୍ କରିକି ଆମର ସାନୁ ଆଉ ଖୁସିକି ଟିକିଏ ଦେଖିଦିଅ। ଖୁସି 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 ଖୁସିକି ଦେଖିଦିଅ, ସାନୁକୁ ଦେଖିଦିଅ କ'ଣ କରୁଛନ୍ତି, ଭାଇ ଭଉଣୀ ଖେଳୁଛନ୍ତି। ଆଉ ଗୁରୁବାରରେ ଆମ ଘର କେମିତି କ'ଣ ପୂଜା ଟିକିଏ କରିଛି ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଆଉ ଆମର କ'ଣ ଆଜି ରୋଷେଇ ଫୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଗୁରୁବାର ପାଇଁ ଆମର କେତେ ସୁନ୍ଦର ଝୋଟି, ଆମର ମାଆଙ୍କର ପାଦପଦ୍ମ ମା ଲକ୍ଷ୍ମୀଙ୍କର ପୁରା ଆଙ୍କା ହେଇଛି, ଦେଖିପାରୁଥିବେ ନିଶ୍ଚୟ। ଆଉ ଆମର କେତେ ସୁନ୍ଦର ସୁନ୍ଦର ପୁରା ହେଇଛି ଝୋଟିଟା, ଆପଣମାନେ ନିଶ୍ଚୟ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଉ ଆଜି ଗୁରୁବାର ମାଆଙ୍କର ବାର ପାଇଁ ଆମର ତ ସବୁବେଳେ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, ମୁଁ ସବୁବେଳେ କ'ଣ କ'ଣ ବାରମାସୀ ଗାଁରେ ଦୁଆର ମେଳେ ଟିକିଏ ଝୋଟି ପକାଏ, ଆଣରେ ହେଉ କି ଆମର ମୁର୍ଚ୍ଚରେ ହେଉ, ମୁଁ ସବୁବେଳେ ପକାଏ। ଆଉ ଦେଖେଇଛି ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଦେଖନ୍ତୁ ଆଜି ବି ଆମର ଗୁରୁବାର ଅଛି, ଆଉ କେତେ ସୁନ୍ଦର ମୁଁ ଝୋଟି ପକେଇଛି ଆମ ଘରେ ଆମର ଆଜି ଗୁରୁବାରରେ, ମା ଲକ୍ଷ୍ମୀ ପାଦ ବି କେତେ ସୁନ୍ଦର ମୁଁ ଆଙ୍କିଛି ଦେଖନ୍ତୁ। ଫୁଲ ଆଉ ଦୁବ ବର୍କଳି ପତ୍ର ଦିଆହେଇଛି ବୋଲି ଟିକିଏ ଦିଶୁନି, କିନ୍ତୁ ବହୁତ ସୁନ୍ଦର ବି ଆଙ୍କା ହେଇଛି, ଆପଣମାନେ ଦେଖିପାରୁଥିବେ ତା ଭିତରଟା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଗଣପତି ବାବା ଆମର ଦେଖନ୍ତୁ ପୁରା ପୂଜା ହେଇଯାଇଛନ୍ତି, କେତେ ସୁନ୍ଦର ପୁରା କେତେ କଲର୍ କଲର୍ ଫୁଲରେ ପୁରା କେତେ ସୁନ୍ଦର ପୁରା ପୂଜା ହେଇଛନ୍ତି। ଦୁବ ବର୍କଳି ପତ୍ର ଦିଆହେଇକି ଆମର ବି ବନ୍ଦାବନା ହେଇଯାଇଛି ଠାକୁରଙ୍କୁ, ଗଣପତି ବାବାଙ୍କୁ। ଆଉ ଆମର ଖାସ୍ କରି ମାଆଙ୍କୁ ଦେଖିବା, ମାଆଙ୍କର ଆଜି ଗୁରୁବାରରେ କେମିତି ଆମ ଘରେ ଆମେ ପୂଜା କରିଛୁ ଆଉ ବରିଣୀ କରିଛୁ, ଦେଖନ୍ତୁ ମାଆଙ୍କର ବରିଣୀ ଥାଳି ଆଉ ମାଆଙ୍କୁ ବି ପୂଜା ହେଇଛି, ଦେଖନ୍ତୁ ମାଆଙ୍କର ବି ଏଠି ପୂଜା ହେଇଛି। ଆଉ ମାଆଙ୍କର ପାଦ ପଦ୍ମ ବି ଅଛି, ଆଉ ଆମର ପଦ୍ମ ଫୁଲ ବି ମାଆଙ୍କର ଅଛି, ମାଆ ଲକ୍ଷ୍ମୀଙ୍କର ପାଦ ପଦ୍ମ ଆଉ ପଦ୍ମ ଫୁଲ ନିଶ୍ଚୟ ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛି। ବାବା ବି ଅଛନ୍ତି ଆମର ସାଇ ବାବା, ସାଇ ବାବାଙ୍କର ବି ଆଜି ବାର ଗୁରୁବାର। ଆଉ ଆମର ଗୁରୁଦେବଙ୍କୁ ବି ଦେଖିଦିଅନ୍ତୁ, ଜଗନ୍ନାଥଙ୍କୁ ଆଉ ଗୁରୁଦେବଙ୍କୁ ଦେଖିଦିଅନ୍ତୁ, ଜଗନ୍ନାଥ ଆମର। ଆଉ ସବୁଠାରୁ ବଢ଼ିଆ ଆମର ଜଗନ୍ନାଥ କେତେ ସୁନ୍ଦର ପୁରା ତୁଳସୀରେ ପୁରା ମୁଁ ସଜେଇ ଦେଇଛି ଦେଖନ୍ତୁ। ମୋତେ ଟିକିଏ ଠାକୁରଙ୍କୁ ବେଶୀ ସଜାସଜି କରିବା ପାଇଁ ଭଲ ଲାଗେ, ଆଉ ବି ସଜେଇ ଦେଇଛି ବହୁତ ସୁନ୍ଦର ପୁରା ଆମ ଜଗନ୍ନାଥ ଦିଶୁଛନ୍ତି କେତେ ସୁନ୍ଦର। ଆଉ ପୂଜା ପୂଜା ସବୁ ଆମର ଆଜି ଗୁରୁବାରରେ ସରିଯାଇଛି, ଖାସ୍ କରି ଆମ ଖୁସିକି ଆଗେ ଦେଖିଦିଅନ୍ତୁ, ଖୁସି ଆମର ଖୁସିକି ଦେଖିଦିଅନ୍ତୁ, ସାନୁ ବାବାଙ୍କୁ ଦେଖିଦିଅନ୍ତୁ। ସାନୁ ବାବାଙ୍କୁ ଦେଖନ୍ତୁ ଗୋଟେ ପ୍ୟାଣ୍ଟରେ ଦୁଇଟା ଗୋଡ଼ ପୁରେଇଛି, ତାର ଗୋଟେ ପାଳଟା ଗୋଟେ ଫାଳ ଗୋଡ଼ ତାର ଦିଶୁଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଗୋଟେ ପ୍ୟାଣ୍ଟ ଗୋଟେ ଗୋଡ଼ ପ୍ୟାଣ୍ଟରେ ଦୁଇଟା ଗୋଡ଼ ପୁରେଇ ଦେଇଛି, ଆଉ ଖୁସିକି ଦେଖିଦିଅନ୍ତୁ। ରାଜା ବାବା ଆମର ପେପର ବସିକି ପଢ଼ାପଢ଼ି ଆରମ୍ଭ କରିସାରିଲାଣି, ଆଉ ସବୁ ଆମର ଯେଉଁ ହେଇଛି ସବୁ କେଉଁଠି କ'ଣ ଯେଉଁ ମୂର୍ତ୍ତି ହେଇଛି ଆମର ଏ ଦଶହରାରେ ସବୁ ପେପର ଗୁଡ଼ାରେ ଦିଆହେଇଛି ସବୁ, ଆଉ ସେଗୁଡ଼ା ସବୁ ସେ କାଟିକି ରଖୁଛି। ଆଉ ତାକୁ ବି ଟିକେ ତା ମନ ଦୁଃଖ ଦଶହରା ପଳେଇଲା, ତା ମନଟା ଦୁଃଖ ଟିକେ ବୁଲାବୁଲି କରିଥିଲା। ଆଉ ଆମ ସେ ମା ଆମର ଭସାଣି ହେଉଛି କେତେ ସୁନ୍ଦର ପୁରା, ଆଉ ମୋତେ ତ ଦେଖିଲେ ବହୁତ ମାନେ କାନ୍ଦ ଲାଗୁଛି, ମୁଁ ଝରକାର ଥାଇକି ଟିକିଏ ଦେଖୁଛି। ଆଉ କାଲି ତ ଯାଇପାରିଲିନି ଆମର ଭସାଣି ଆଉ ଆମର ସିନ୍ଦୁର ଖେଳ ଦେଖିବା ପାଇଁ, ଏଇଠି ଟିକିଏ ମାଆଙ୍କୁ ମେଲାଣି ନେଉଛନ୍ତି, ଏଇଠି ଥାଇକି ମାଆଙ୍କୁ ନମସ୍କାର ହେଉଛି। ଆର ବର୍ଷକୁ ମାଆ ଆମର ଭଲରେ ଭଲରେ ଆସନ୍ତୁ, ଆମେ ଦେଖିକି ଆଉ ଥରେ ଆମେ ଖୁସିରେ ଖୁସିରେ ଆମ ଘର ଆମର ବନ୍ଧୁବାନ୍ଧବ ସବୁ ଆସନ୍ତୁ ପୁରା ଖୁସିରେ ଆମ ଏଇଠୁ।
ଆଉ ଆମର ଗୁରୁବାରର ଖାଇବା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମର ଆଜି ହେଇଛି ଦେଖନ୍ତୁ ଆଣ ଆମର ବିରି ଚକୁଳି ହେବ, ଆଉ ଚକୁଳି ଅଧେ ମେଞ୍ଚାଇ ହେଇକି ସବୁ ଅଧେ ହେଇକି ସବୁ ଖାଇସାରିଲେଣି, ଆଉ ମୁଁ ଖାଇନି, ମୁଁ କରିକି ଖାଇବି। ଦେଖନ୍ତୁ ଆମର ବିରି ଚକୁଳି ଗୁରୁବାରର, ଆଉ ଗୋଟେ ଏଇଟା ଦେଖିଦିଅନ୍ତୁ ଆମର ଏଇଟା ଜହ୍ନି ପୁରା କଟା ହେଇଛି, ଜହ୍ନି ଯେଉଁ ବେସର ବେସର ପକେଇବ ନା ଜହ୍ନି ରାଇ ଏଇଟା ଗୋଟେ ହେବ ଆମର। ଆଉ ଗୋଟେ ଜିନିଷ ଦେଖ ଆମର ଶାଗ ବି କଟା ହେଉଛି, ଶାଗ ହେବ ଆମର, ଶାଗ ଭଜା ହେବ, ଆଉ ଏଇ ଶାଗ ଏଇଥିରେ ପଡ଼ିକି ଭଜା ହେବ କୋଶିଳା ଶାଗରେ ଆମର ଯେଉଁ କୋବି ଶାଗ ପଡ଼ିକି ଭଜା ହେବ। ଆଉ ଏଠି ପରିବା କିଛି ଆମର ଅଛି କଟା ହେଇକି ଆମର ରୋଷେଇ ହେବ, ଆଉ ରୋଷେଇ ତରକାରୀଟା କ'ଣ କରାହେବ ମୁଁ ଆପଣମାନଙ୍କୁ ହେଇସାରିଲେ ନିଶ୍ଚୟ ଦେଖେଇବି। ଜହ୍ନି ପୋସ୍ତ ଆମର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ପୁରା, ଆଉ ଆପଣମାନେ ବି ଦେଖୁଥିବେ ଏମିତି ବି ଝୋଳ ରଖିକି ବି ଖାଇପାରିବେ। ଆମର ବେଶୀ ଝୋଳ ନାହିଁ, ଟିକେ ପୁରା ନଟପଟିଆ ଟାଇପ୍ର ହେଇଯାଇଛି ଟିକେ ଆମର, ଯେହେତୁ ରୁଟିରେ ଆମେ ଖାଇବୁ। ଆଉ ଦେଖନ୍ତୁ ଆମର ରୁଟିରେ ଖାଇବୁ, ଆଉ ଭାତରେ ବି ମଧ୍ୟ ଖାଇ ହେବ, ଆଉ ଆମେ ରୁଟି ସେ ଖାଇବେ। ଆଉ ଯେହେତୁ ହେଇଛି ପୋସ୍ତ ବେସର, ଆଉ ଭାତ ବି ଆମର ଗରମ ଭାତ ଅଛି, ଆଉ ଗରମ ଭାତରେ ବି ଖାଇପାରିବ।